एसोसिएट स्पॉन्सर रूमटा स्टील टीएमटी बार एकदम सॉलिड। नमस्कार, बारवाटी धौले एक्सप्रेस को स्वागत करुछु माथुरी। प्रथमे हेडलाइंस हेडलाइंस इज ब्रॉट यू बाय अब बेहतरीन बॉलिंग क्रिकेट रो पागलामी हॉकी रो गति। राज्य में लॉकडाउन वर्षा आसंता 24 घंटे प्रबल वर्षा नहीं ट्विन सिटी 111 जिला को ऑरेंज वार्निंग बड़ा वर्षा पर प्रस्तुत रहा जिलापाल म्युनिसिपल कमिश्नर को एसआर सिंह को चिट्ठी 18 बेल को सृष्टि हो पारे आउ एक घूर्णिपड़ा। लगाण वर्षार बेहाल ट्विन सिटी असरा वर्षार इस्कन मंदिर सामने फसला कार बस और बाइक दैत नगरी में उपजिला ट्राफिक समस्या सहरी बनिया कबल में ट्विन सिटी अधिकांश अंचल। रामेश्वर मंदिर को विपद विजुड़ी घड़घड़ी में 60 फुट तल को खसला मंदिर दधि नौटी अल्पके बर्तिले सेवायत भक्त एसआई स्थिति अनुख्यान। ओडिशार गौरवमय गाथा को नहीं आसुची नुआ ओडिया फिल्म महर्षि वीर जय राजगुरु को नहीं निर्माण हो चलचित्र मुख्य भूमिकार देखा आसवे चंदन श्रीत। एवं थाईलैंड में चमकीबे ओडिया पुओ आईएसटीएफ वर्ल्ड टूर सब टेनिस चैंपियनशिप 2023 रे प्रतिनिधित्व करिबे अंशमान बाबू। जुलाई 26 रो 30 जाए पटाया रे अनुष्ठित होबो टूर्नामेंट भल प्रदर्शन करि मेडल जितिबा को लक्ष्य। बर्षे बेहाल ट्विन सिटी राजधानी रे प्रबल वर्षा लागि रहितबा पळे विभिन्न स्थान रे जलपंती स्थिति देखा दैछि। सहर सारा जलपंती स्थिति लागि रहितबा पळे जनजीवन बाधाप्राप्त होइछि। लोके ऑफिस काम हो किंबा दैनंदिन काम को जीवा पई बहु असुविधार सम्मुखीन होइछन्ति। सहरी बन्या जालरे ट्विन सिटी असराय वर्षारे सहर मध्यरे कृत्रिम बन्या वर्षा पानी रे फसिला कार बस ओ बाइक दैत्य नगरी रे ट्राफिक समस्या ए दृश्य होछि इस्कन मंदिर सम्मुखर। गत वर्ष थर भली एथर मध्य असराय वर्षारे इस्कन सम्मुख होइ पड़ितला जलमय परिस्थिति एपरि हेला जे वर्षा पानी रे फसिगला कार ओ बाइक फलरे उपजिला ट्राफिक समस्या पानी मझिरे अटकिला यात्री थिबा बस। ए जगार जो भाई परिस्थिति लोक जावासा कमी कौन करेंगे आम बर्तमान नयापल्ली जाए लोक जावासा करेंगे कौपटे बर्तमान तो एमती परिस्थित बर्तमान कार बुड़ी बस बुड़ी ये बर्तमान लोक भी जाइप बैक भाषुची ना ये प्रत्येक वर्ष ये जमी हो से कौन आप ड्रेनेज तो किसी सुविधा ना सब देखुं चुप रोच्च ये प्रति वर्ष यही जगह पा रोज बैक बुड़ी आपंकर पिला जावासापी बहुत असुविधा जी तो ऊपर आसला जो मैंने तले आसे आउ तो बाट ना पुणी रिटर्न बरमुंडे बुल आसवे एमते तो प्रत्येक वर्ष होउजे एमते सॉल्यूशन तो किछि करु नांदि देखि किछि उपर होउजंदि सेबळी ए होउछि कोलासुलिर दृश्य। एर निकट रे थिबा प्राची नंबर बिहार रो 18 नंबर वार्ड हसपाळा छक आदि अंचल रे एबळी शहरी बन्या रो प्रकोप देखिबा को मिलिछि। मो सरकार को बहुत बहुत धन्यवाद शुक्रिया। वर्षा दिन रे राजधानी रे जो भला अचल अवस्था ए मुख्यमंत्री की ए 5T की भी धन्यवाद लज्जा ए भला सरकार रहे दरकार नहीं पानी तो जोर आसीन जाए हो टे वर्षा हेला मैंने चलना से दिन सेमती जो है एत पानी होगा आज इतनी वर्षा पा आसी हो जाए सब बेले होगा टिके वर्षा हेल्ला पानीटा कुआ जाऊ सब एमती पानी जमिकी रही देखुं कहीं कि देखुना जाऊना एपटे चलूना पा जमिकी पूरा रोच कौन असुविधा कह पानी तो जमुची पा हरा हो गाड़ी पा पशिगला ये हवा कथा शीघ्र कम हवा कथा। एभली परिस्थिति रे भुवनेश्वर को स्मार्ट सिटी दाबी करथुबा मेयर को अजब जुक्ति कहले दिल्ली रे सुप्रीम कोर्ट को पानी छुईला तेणु एठी भी पानी जमुछे जो बीएमसी सब बेले तैयार रही सका एपर्तंत आम बुलू विभिन्न जगह जो पॉइंट गुड़िक सब सेनसीटिव पॉइंट रही जो पा रही कमी से पंपसेट लग सब कम आम कर दिल्ली में भी तो पा सुप्रीम कोर्ट को पा छुईला तेणु ये पा मुझे नुहे जस्टिफाए करें सब बेले अच्छा कमरे अच्छे एवं भी मुझे जाऊँ
ସେପଟେ ବର୍ଷାରେ ସିଲଭର ସିଟିରେ ମଧ୍ୟ ନାହିଁ ନଥିବା ସମସ୍ୟା ଦେଖିବାକୁ ମିଳିଛି। ଝିପିଝିପି ବର୍ଷାରେ ଉବୁଟୁବୁ ହୋଇପଡ଼ିଥିଲା କଟକ ସହର। ଜାଇକା ଓ ବକ୍ସ ଡ୍ରେନ୍ ପାଇଁ ଅଧିକ ହନ୍ତସନ୍ତ ହୋଇଛନ୍ତି ସହରବାସୀ। ଅଧା ସହରର ତଳିଆ ଅଞ୍ଚଳ ଏବେ ବି ଜଳମଗ୍ନ। ସହର ଭିତରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଯାଇଛି। ମେରିଆ ବଜାର, ପଟ୍ଟାପୋଲୋ, ସୂତାହାଟ, ଓଡ଼ିଆ ବଜାର, ନିମସାହି, ରୋଭର ଷ୍ଟ୍ରିଟ୍ ଭଳି ଅଞ୍ଚଳ ଏବେ ଜଳମଗ୍ନ। ସହରକୁ ଜଳବନ୍ଦୀ ମୁକ୍ତ କରିବା ପାଇଁ ଦିଆଯାଇଥିବା ପ୍ରତିଶ୍ରୁତିକୁ ଛାରଖାର କରିଦେଇଛି ଲଗାଣ ବର୍ଷା। ହଁ, ମୁଁ ତ ଆଜି ପିଲାବେଳଠୁ ଦେଖୁଛି ଏଇ ପିଠା ଯେଉଁ ହରିପୁର ଯେଉଁ ଆମର ଯେଉଁ ସେମିନାରୀ ଛକ ସବୁବେଳେ ଜାମ୍, ଆଉ ସବୁବେଳେ ଗାଡ଼ି ବି ବନ୍ଦ ହେଇଯାଉଛି। ହେରାଣ ହେଉଛୁ ସବୁବେଳେ ଆମେ, ଆଉ ବହୁତ ଲୋକମାନେ ବି ହେରାଣ ହେଇକି ଆମକୁ କହୁଛନ୍ତି କି ଆଜ୍ଞା ଏପଟେ ମାନେ CMC ହଉ ଏପଟେ ୱାର୍ଡ଼ ଲୋକକୁ ବି ସୁବିଧା କରିବା କଥା। ଇଲେକ୍ସନ୍ ଟାଇମ୍ରେ ତ ସବୁ କହିବେ କି ଆମେ ସବୁ କରିବା, ରାସ୍ତାଘାଟ କରିବା, ପାଣି ଜାମ୍ ହେବନି, ନଳା ସଫା କରିବା, ଆଉ ପାଣି କଳ ନଳ ସବୁ ଠିକ୍ କରିବା, ଲେକିନ୍ ଯେତେବେଳେ ଇଲେକ୍ସନ୍ ସରିଯାଉଛି ସବୁ ବନ୍ଦ ହେଇଯାଉଛି। କଟକ ଆଣ୍ଡ ଭୁବନେଶ୍ୱର ଆମେ ବାରମ୍ବାର ଡ୍ରେନେଜ୍ ଡିଭିଜନ୍ ଦାବି କରି ଆସିଛୁ ଯେ ଯେଉଁ ଯେଉଁ ଜାଗାରେ ୱାଟର୍ ଲକ୍ ହେଉଛି ସେଠି ପ୍ରପର୍ ଡ୍ରେନେଜ୍ ସିଷ୍ଟମ୍ କରିବା ପାଇଁ, ଏବଂ କଭର୍ ଡ୍ରେନ୍ କରି ପାଣି କିପରି ଯିବ ଏବଂ ମଇଳା ଜମିବ ନାହିଁ, ରାସ୍ତାରେ ବ୍ଲକେଜ୍ ହେବ ନାହିଁ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। କଟକରେ ମଧ୍ୟ ବିଭିନ୍ନ ଜାଗାରେ କଲଭର୍ଟ କରିକି ପାଣି ନିଷ୍କାସନ ତ୍ୱରାନ୍ୱିତ କରାଯାଇଛି, କିନ୍ତୁ ଯେହେତୁ ବକ୍ସ ଡ୍ରେନ୍ କାମ ଚାଲିଛି ଏବଂ ବକ୍ସ ଡ୍ରେନ୍ କାମ ଚାଲିଲା ବେଳକୁ ସେଇଟା ମୁଖ୍ୟ ଡ୍ରେନ୍ କଟକ ସହରର, ଇଏ ଯେଉଁ ପରିମାଣରେ ବର୍ଷା ହେଉଛି ସେଥିରେ ଗୁଡ଼ାଏ ପମ୍ପ ଲଗାଇକି ପାଣି ଅଲଗା ବାଟରୁ ନେବା ପାଇଁ ଯୋଜନା କରାଯାଇଛି। ବର୍ଷା ଗରମରୁ ଲୋକଙ୍କୁ ତ୍ରାହି ଦେଉଥିବା ବେଳେ ଏହି ବର୍ଷା ସହରବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏଭଳି ସ୍ଥଳରେ BMC ଓ CMC ର ସବୁ ମାଷ୍ଟର ପ୍ଲାନ ଫେଲ ମାରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଘଡ଼ଘଡ଼ି ଓ ବିଜୁଳି ମାରିବାରୁ ରାଜଧାନୀର ମାଉସୀମା ଛକରେ ଥିବା ରାମେଶ୍ୱର ମନ୍ଦିରର ଦଧି ନଉତି 60 ଫୁଟ ତଳକୁ ଖସି ପଡ଼ିଛି। ଦିନ ପ୍ରାୟ 10:10 ସମୟରେ ରାମେଶ୍ୱର ମନ୍ଦିରର ଦଧି ନଉତି ତଳକୁ ଖସି ପଡ଼ିଥିଲା। ସେଠାରେ ଉପସ୍ଥିତ ଥିବା ବ୍ରାହ୍ମଣ ଓ ପୂଜା କରିବାକୁ ଆସିଥିବା ଲୋକମାନେ ଏନେଇ ଭୟଭୀତ ହୋଇଯାଇଥିବା ବେଳେ ତାପରେ ଟେକ୍ନିକାଲ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରାମେଶ୍ୱର ମନ୍ଦିରକୁ ବିପଦ, ବିଜୁଳିରେ ଭାଙ୍ଗିଲା ମନ୍ଦିର ଦଧି ନଉତି। ଅଳ୍ପ କେବର୍ତ୍ତିଲେ ସେବାୟତ ଭକ୍ତ। ପ୍ରବଳ ବର୍ଷାରେ ରାଜଧାନୀ ସ୍ଥିତି ବେହାଲ ଥିବାବେଳେ ବିଜୁଳି ଆଣିଛି ମହାବିପତ୍ତି। ବିଜୁଳି ସହ ଘଡ଼ଘଡ଼ିରେ ଖସି ପଡ଼ିଛି 2000 ବର୍ଷ ପୁରାତନ ରାମେଶ୍ୱର ମନ୍ଦିରର ଦଧି ନଉତି। ସମ୍ପୂର୍ଣ୍ଣ ଭାବେ ଦଧି ନଉତିଟି ଭାଙ୍ଗି ଯାଇଥିବା ବେଳେ ମନ୍ଦିରର ଉପର ଭାଗ ଏବେ ବିପଦ ସଂକୁଳ ଅବସ୍ଥାରେ ଅଛି, ଯେଉଁଥିପାଇଁ ବର୍ଷାରେ ମନ୍ଦିର ଭିତରକୁ ପାଣି ପଶିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ମନ୍ଦିର ସେବାୟତ। ସେପଟେ ବର୍ଷା ଯୋଗୁଁ ମନ୍ଦିରରେ ଭିଡ଼ ନଥିବାରୁ ଏକ ବଡ଼ ବିପଦରୁ ରକ୍ଷା ମିଳିଥିବା କହିଛନ୍ତି ଭକ୍ତ। ଲିଙ୍ଗରାଜ ମନ୍ଦିର ଯେତେ ବର୍ଷ ହେଲି ଏ ମନ୍ଦିର ସେତେ ବର୍ଷ ହେଲି, ଆଉ ଏଭଳି ଘଟଣା କେବେ ଆଗେ ଘଟିନଥିଲା। ସକାଳ 9:30 ବେଳେ ହଠାତ୍ ବର୍ଜ୍ୟପତ୍ର ହେଇକି ମୋ ଢୋକରେ ଫୁଟିଲା। ଆମେ ମୁଁ ସେତେବେଳେ ଆଗେ ରୋଷେଇ କରୁଥିଲି, ଆସି ଦେଖିଲା ବେଳକୁ ମନ୍ଦିର ଚାରିପଟେ ଦଧି ନଦୀ ପଡ଼ିକି ଛିନ୍ନ ଭିନ୍ନ ପଡ଼ିଛି, ଆଲୋକିତ ହେଇଗଲା, ଆଉ ଲାଇନ୍ ପଳେଇଗଲା। ତାପରେ ଆମେ କହିଲୁ କ'ଣ କେଉଁଠି ହେଲା ବୋଲି ଭାବିକିରି ପଦାକୁ ଆସିଲା ବେଳକୁ ଆଉ ଏଠି 4 ଖଣ୍ଡ ହେଇକିରି ପଡ଼ିଛି, ପଥର ପଡ଼ିଛି, ଆଉ ସବୁ ଚୁନା ଚୁନା ହେଇ ପଡ଼ିଛି, ଆଉ ଦଧି ନଉତି ଭାଙ୍ଗି ଯାଇଛି, ଆଉ ତାଙ୍କ ତ୍ରିଶୂଳ ଠାକୁରଙ୍କର ପତାକା ସହ ଗଳି ପଡ଼ିଛି। ଦଧି ନଉତି ଭାଙ୍ଗିବା ପରେ ମନ୍ଦିର ବୁଲି ଦେଖିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଲାଇଟିଂ ଆରେଷ୍ଟର ଲାଗିନଥିବାରୁ ଅସନ୍ତୋଷ ପ୍ରକାଶ କରିବା ସହ ଶୀଘ୍ର ଅନୁଧ୍ୟାନ କରି ଦଧି ନଉତି ବସାଇବା ଲାଗି ଦାବି କରିଛନ୍ତି। ଅନ୍ୟପଟେ ଘଟଣା ସମ୍ପର୍କରେ ଅବଗତ ହେବା ପରେ ASI ସୁପରିଟେଣ୍ଡେଣ୍ଟଙ୍କ ସହ 3 ଜଣିଆ ଟିମ୍ ଆସି ମନ୍ଦିର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶୀଘ୍ର ମନ୍ଦିରରେ ଫାଟ ନେଇ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ପରେ ମରାମତି କରାଯିବ ବୋଲି କହିଛି ASI। ବହୁ ପୁରାତନ, କେବେ ଭଳିଆ ଘଟଣା ଘଟିନି, ଫାର୍ଷ୍ଟ ଟାଇମ୍ ଆମେ ସବୁ କ୍ୟାପିଟାଲରେ ଥିଲୁ, ଗୋଟେ ପ୍ରୋଗ୍ରାମରେ ଯେଉଁ ଘଡ଼ଘଡ଼ିଟା ହେଲା, ମୁଁ କହିଛି ଭାଇମାନେ ଥିଲେ ଯେ ଆଜି କିଛି ଲୋକ ମରିବେ, ଘଡ଼ଘଡ଼ି ଏଇଠି ପଡ଼ିଥିବ, କିନ୍ତୁ ରାମେଶ୍ୱରଙ୍କ କୃପାରୁ ତାଙ୍କ ଅସ୍ତ୍ର ବ୍ରଜବାଣ ଇନ୍ଦ୍ରଙ୍କର ସେ ଆସିଲା ମନ୍ଦିର ଉପରେ କ୍ଷତି। ତୁରନ୍ତ ଆମେ ସୁପରିଟେଣ୍ଡେଣ୍ଟ ଜଣେଇଲାରୁ ଇମିଡ଼ିଏଟ୍ ଆସି ଇନକ୍ୱାରି କର କ'ଣ ଡ୍ୟାମେଜ୍ ହେଇଛି ଏଇ ଚଡ଼ଚଡ଼ି ପଡ଼ିବା ଦ୍ୱାରା, ଏ ଘଡ଼ଘଡ଼ି ଚଡ଼ଚଡ଼ିରେ କ'ଣ ଟେମ୍ପୁଲର କ୍ଷତି ହେଇଛି, କ'ଣ ୱିକ୍ ରହିଛି, କେଉଁଠି କ'ଣ କ୍ଷତି ହେଇଛି,
ତୁରନ୍ତ ଏହାର ମରାମତି କାମ ଆରମ୍ଭ କର। ଭାଗ୍ୟ ଖରାପ ଆଜି ଲାଇଟନିଂ ବହୁତ ଜୋରରେ ହେଇଛି, ତାଙ୍କୁ ଏଠି ହେଇଆ ହେଇଛି ଆଉ। ଲାଇଟନିଂ ଆରେଷ୍ଟରଟା ଆମେ ଲଗେଇବୁ, ତା ପୂର୍ବରୁ ଆମେ ବର୍ତ୍ତମାନ ଯାହା ଲାଇଟନିଂ ହେଇଛି ଏଠି ଆମେ ତାକୁ ପୁରା ଷ୍ଟ୍ରକ୍ଚରାଲ ଅନୁଧ୍ୟାନ କରିବାକୁ ପଡ଼ିବ, କେଉଁଠି ଫାଟ ହେଇଛି କି କ'ଣ ହେଇଛି, ତା'ପରେ ଚାରିପଟେ ଚଢ଼ିକି ଦେଖା ସରିଲା ପରେ ତାପରେ ଆମେ ତାର ବିହିତ କାର୍ଯ୍ୟାନୁଷ୍ଠାନ କରିବୁ। ହଜାର ହଜାର ବର୍ଷ ତଳର ମନ୍ଦିର କାନ୍ଥରେ ଫାଟ ସୃଷ୍ଟି ହେବା ସହ ମନ୍ଦିରର କାନ୍ଥର କିଛି ଜାଗାରୁ ପାଣି ଗଳୁଛି। ତଦିନତି ଭାଙ୍ଗିଯିବା ପରେ ମନ୍ଦିର ଏବେ ବିପଦରେ ଥିବାବେଳେ ଶୀଘ୍ର ମରାମତି ନହେଲେ ଆଗକୁ ମନ୍ଦିର ପ୍ରତି ବିପଦ ବଢ଼ିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଆର୍କସ୍ ନ୍ୟୁଜ୍। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛନ୍ତି ଏସ୍ଆର୍ସି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାସହ 15 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ସେପଟେ ଭୁବନେଶ୍ୱରରେ ଆସନ୍ତା କିଛି ଘଣ୍ଟା ଯାଏ ବର୍ଷା ହେବା ସମ୍ଭାବନା ଥିବାରୁ ରାସ୍ତାଘାଟ, ଅଣ୍ଡରପାସ୍ ଭଳି ବିଭିନ୍ନ ତଳିଆ ଅଞ୍ଚଳ ପାଣି ଜମିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଏହାସହ 18 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 19 ତାରିଖରୁ ପୁଣି ବର୍ଷା ବଢ଼ିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେପଟେ ରାଜ୍ୟର ସବୁ ଜିଲ୍ଲାପାଳ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। 15ରୁ 19 ସାରା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିବ, ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ଆବଶ୍ୟକ ହେଲେ ତଳିଆ ଅଞ୍ଚଳରୁ ସ୍ଥାନାନ୍ତର କରାଯାଉ, ନାଳ ସଫା ସହ ଜଳ ନିଷ୍କାସନ ବ୍ୟବସ୍ଥା କରାଯାଉ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ସାଇକ୍ଲୋନିକ ସର୍କୁଲେସନ ଯୋ ହେ ଅଭି ଆମର ନର୍ଥ ୱେଷ୍ଟ ବିହାର ବେଙ୍ଗଲ ଆଡଜଏନିଂ ଓଡ଼ିଶା କୋଷ୍ଟ କା ପାସ, ଓଡ଼ିଶା ୱେଷ୍ଟ ବେଙ୍ଗଲ କୋଷ୍ଟ କା ପାସ ହି ହେ। ଅଗଲା 2-3 ଦିନ ମେ ମୁଭମେଣ୍ଟ ରହେଗା, ତ ଇସ୍କ ବାଜୁସେ ଆମର ଅଗଲା 2 ଦିନ ମେ ମୋଷ୍ଟ ଅଫ ଦ ପ୍ଲେସେସ ମେ ବାରିଶ ଓଡ଼ିଶା ମେ ହାଲକା ସେ ମଧ୍ୟମ ରହେଗା, ହେଭି ଟୁ ଭେରି ହେଭି ରେନଫଲ ବି ଏକ ଦୋ ଜାଗା କରକେ ରହେଗା। ନେକ୍ସଟ 24 ଆୱାର୍ସ ମେ ଆମର କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସମ୍ବଲପୁର ଏସବୁ ଡିଷ୍ଟ୍ରିକ୍ଟ ମେ ହେଭି ଟୁ ଭେରି ହେଭି ରେନଫଲ କା ପସିବିଲିଟି ହେ। ଆର୍ ହେଭି ରେନଫଲ କା ପସିବିଲିଟି ବାକି ସଭି ଡିଷ୍ଟ୍ରିକ୍ଟ ମେ, ନର୍ଥ ଓଡ଼ିଶା କା ସଭି ଡିଷ୍ଟ୍ରିକ୍ଟ ମେ, ସାଉଥ ଓଡ଼ିଶା କା ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, କନ୍ଧମାଳ, କଲାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ସୋନପୁର ଏସବୁ ଡିଷ୍ଟ୍ରିକ୍ଟ ମେ ଆମର ପସିବିଲିଟି ହେ। କ୍ୟୁକି 18 କା ଆସପାସ ଆଉର୍ ଭି ଏକ ସାଇକ୍ଲୋନିକ ସର୍କୁଲେସନ ବିହ ବେଙ୍ଗଲ ମେ ଫ୍ରେଶ ସାଇକ୍ଲୋନିକ ସର୍କୁଲେସନ ଫର୍ମେସନ ହେନେ କା ଚାନ୍ସେସ ହେ। ତୋ ଆଭି ଆମର ଇସିଲିଏ ମନସୁନ ଯୋ ରେନଫଲ ଆକ୍ଟିଭିଟି ଏ ୱେଟ ସ୍ପେଲ ବୋଲ ସକ୍ତା ହେ କଣ୍ଟିନ୍ୟୁ କରେଗା ରେନଫଲ ମନସୁନ ଆକ୍ଟିଭିଟି, ଇସମେ ଏଗ୍ରିକଲ୍ଚର କେ ଲିଏ ହେଲ୍ପଫୁଲ ହୋଗା, ବଟ ଟେମ୍ପୋରାରିଲି କୁଛ କୁଛ ଏରିଆ ମେ ୱାଟର ଲଗିଂ କା ପ୍ରୋବ୍ଲେମ ହୋ ସକ୍ତା ହେ। ଭୁବନେଶ୍ୱର ସିଟି ମେ ହମ ଲୋକ ତୋ ଆଡଭାଇଜରି ଦେ ରହା ହେ ୱାଟର ଲଗିଂ କା, ବାରି କୁଛ କୁଛ ଏରିଆ ମେ ୱାଟର ଲଗିଂ ମେନଲି ଲୋ ଲାଇଂ ଏରିଆ ମେ ହେନେ କା ଚାନ୍ସେସ ତୋ ହେ। ବାରିଶ ଏକ ଦୋ ସ୍ପେଲ୍ସ ଆଉର୍ ଭି କଣ୍ଟିନ୍ୟୁ କରେଗା, ଇଣ୍ଟେନ୍ସ ବି ସ୍ଲାଇ କୁଛ ସମୟ କେ ଲିଏ ଇଣ୍ଟେନ୍ସ ବି ହୋ ସକ୍ତା ହେ। ସମୟିକ ବ୍ରେକ୍ର ଖୁବ୍ ଶୀଘ୍ର ଫେରୁଛୁ। ସ୍ୱପ୍ନ, ସ୍ୱପ୍ନ ସଫଳତା, କ୍ୟାମେରାକୁ ସେ ବହୁତ ଭଲ ପାଉଥିଲେ। ସୁପର ମଡେଲ ତଥା ଅଭିନେତ୍ରୀ ସ୍ୱପ୍ନା ପ୍ରିୟଦର୍ଶନ, ସ୍ୱପ୍ନାଙ୍କ ସ୍ୱପ୍ନ ତାହେଲେ ପୂରଣ ହେଇଛି ବୋଲି ଆପଣଙ୍କୁ ଲାଗୁଛି? ଧୀରେ ଧୀରେ ହେଉଛି। ଓଡ଼ିଶା କୋଉଠି ଓଡ଼ିଶା ଏମିତି ଲୋକଙ୍କର ରିଆକ୍ସନ ଥାଏ, ତାର ରିପ୍ଲାଏ ଆପଣ କ'ଣ ଦେଇଛନ୍ତି? ଅଲିଉଡ ଅଭିନେତ୍ରୀ ସ୍ୱପ୍ନା ପ୍ରିୟଦର୍ଶିନୀ ଦେଖନ୍ତୁ ଶନିବାର ରାତି 8ଟାରେ। ବାହାରେ ଯେତେବେଳେ ଆପଣ ମେନୁ ଦେଖନ୍ତି, ଆପଣ ଦେଖିଛନ୍ତି ବାହାରେ ବି ବିଦେଶରେ ବେଙ୍ଗଲି ମେନୁ ମିଳିପାରିବ ଆପଣଙ୍କୁ, ସାଉଥ ଇଣ୍ଡିଆନ ମିଳିପାରିବ, କିନ୍ତୁ ଓଡ଼ିଆ ମେନୁ ବହୁତ କମ୍ ଜାଗାରେ ବା କ୍ୱଚିତ। ପ୍ରତ୍ୟେକ ମନ୍ଦିରରେ ଆପଣ ଦେଖନ୍ତୁ ନୂଆ ନୂଆ ଯୋଉ ଭେରାଇଟିଜ୍ ରନ୍ଧା ହୁଏ, ସେ ଲେସ୍ ଅଏଲି, ଟେଷ୍ଟି ଆଉ ଯୋଉ ହେଲ୍ଥ କନସିୟସ୍ ଥାଏ ସେ ଅନ୍ୟ କେଉଁ ଫୁଡ଼୍ରେ ନାହିଁ। ପିଜ୍ଜା, ବର୍ଗର, ଫ୍ରାଏଡ୍ ଜିନିଷ ଗୁଡ଼ାକ, ଜଙ୍କ୍ ଫୁଡ଼୍ ଗୁଡ଼ାକ ଖାଇକରି ଆମେ କେତେ ସଫର କରୁଛୁ, କିନ୍ତୁ ଆପଣ ଯଦି ରେଗୁଲାରଲି ଆମ ଡାଲମା, ଆମ
ଖଟା ଆମ ସବ୍ଜି ସନ୍ତୁଳା ଯେଉଁ ମିକ୍ସଚର୍ କହନ୍ତି ମୁଁ ତ ପ୍ରାୟ ଘରେ ରହିଲା ମାନେ ଏଇସବୁ ହିଁ ରାନ୍ଧିକିରି ମୁଁ ଘରେ କହେ ରାନ୍ଧିବା ପାଇଁ କି ନହେଲେ ମୁଁ ବି ଯେତେବେଳେ କିଛି ଖାଏ ମୁଁ ନିଜେ ରାନ୍ଧେ ଏଥର ଅତିଥି ସେଫ୍ ରାଜୀବ ହୁସେନ ଦେଖନ୍ତୁ ଆଜିର ଅତିଥି ଜୁଲାଇ 17 ତାରିଖ ସୋମବାର ସକାଳ 8:30 ଯଦି କଥାଟା ହେଉଛି ଗଣମାଧ୍ୟମରେ ଯଦି ଆସିନଥାନ୍ତା ଆଜି ବି ସେ ସେମିତି ପଡ଼ିକି ରହିଥାନ୍ତେ ଯେଉଁ କୁହାହେଉଛି ଆପଣମାନେ ସବୁ ଖୁସି ତ କ'ଣ ଖୁସି ଆଉ ଲୋକଙ୍କୁ ଥିବ ଗୋଟେ ଚିପିଲେ ଜଣାପଡ଼ିଯାଉଛି କି ଆମେ କେତେ ଇଗ୍ନୋରାନ୍ସ ଯଦି ନିଜ ଫ୍ୟାମିଲି ପ୍ରତି ଏତେ ଇଗ୍ନୋରାନ୍ସ ତାହେଲେ ସାଧାରଣ ଲୋକଙ୍କର ଖବର ଆମେ କ'ଣ ବୁଝୁଛୁ ଏଇଟା ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଇଟା ହେଉଛି ବୋଲି ଏପରି ହିଷ୍ଟ୍ରି କେଉଁଠି ଦେଖାଯାଏ ନାହିଁ ଯେ ମୁଖ୍ୟମନ୍ତ୍ରୀ ପାୱାର ଡେଲିଗେଟ୍ସ କରିବେ ଜଣେ ସଚିବକୁ ଆଉ ସେ ହ୍ୟାଣ୍ଡେଲ୍ କରିବେ ପୁରା ଓଡ଼ିଶାକୁ ଏବଂ ସବୁ ମନ୍ତ୍ରୀ ସବୁ ବିଧାୟକ ସବୁ ଏମ୍ପି ସାଇଡ୍ ହୋଇଯିବେ ଏଇ ଯେଉଁ କଥାଟି ଆପଣ କହିଲେ ପିସି କାରବାର ପାଇଁ ଏଇ କାମଟି କରିଛନ୍ତି ବିନା ଟେଣ୍ଡରରେ ପିସିଟା କିଏ ନେଇଥାନ୍ତା ଯିଏ ଦାୟିତ୍ୱରେ ଯିଏ ଅଛନ୍ତି ମେୟର ତାଙ୍କ ପୁରା ସିଷ୍ଟମଟା ଆଜ୍ଞା ମ୍ୟୁନିସିପାଲିଟି କର୍ପୋରେସନଟା କରପ୍ସନ୍ ଗନ୍ତାଘର ହୋଇଯାଇଛି ଯାହା 10% 12% ପିସିରେ ଆଗରୁ କାମ ହେଉଥିଲା ଇଲେକ୍ଟେଡ୍ ମେୟର ଆସିଲା ପରେ 30% ପହଞ୍ଚିଗଲାଣି ବିଧାୟକ ମହମ୍ମଦ ମୁକିମ୍ଙ୍କ ସହ ଆମ୍ନା ସାମ୍ନା ଆଜି ସନ୍ଧ୍ୟା 7:30 ଆପଣଙ୍କ ଆଖି କୁଣ୍ଡାଇ ହେବା ସହ ଲାଲ ପଡ଼ିଯାଉଛି କି ଆଖିରୁ ପାଣି ବାହାରିବା ସହ ଆଖିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି କି ଏହା ହୁଏତ ଆଖି ଧରାର ଲକ୍ଷଣ ହୋଇପାରେ ଜିଲ୍ଲାପାଳଙ୍କ ପାଇଁ ସାତ ଖୁନ ମାଫ ଜନସାଧାରଣଙ୍କ ଶୋଷଣ ଜିଲ୍ଲାପାଳଙ୍କର ହେଲା ହେଲେ ନିଜର ଜମି କିସମ ପରିବର୍ତ୍ତନ କରିବା ପାଇଁ ତହସିଲଦାରରୁ ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବା ସତ୍ତ୍ୱେ ଖାସମହଲରୁ ସ୍ଥିତିବାନ ହୋଇ ପାରୁନି ଜନସାଧାରଣଙ୍କ ଜମିର କିସମ ବର୍ଷେ କି 2 ବର୍ଷ ନୁହେଁ ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦୌଡ଼ି ଦୌଡ଼ି ନୟାନ୍ତ ହେବା ସତ୍ତ୍ୱେ ଶୁଣିନି ଜିଲ୍ଲା ପ୍ରଶାସନ ଜମିର କିସମ ପରିବର୍ତ୍ତନ ନ ହେବା ଯୋଗୁଁ ନିଜ ଜମିର ମାଲିକାନା ପାଇପାରୁନାହାନ୍ତି କଟକବାସୀ ସେଭଳି କଟକବାସୀଙ୍କ ଏହି ସମସ୍ୟାର ସମାଧାନ ନହେଲେ ଜୋରଦାର ବିରୋଧ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲା କଂଗ୍ରେସ ସଭାପତି ମୋର କେସ୍ ହେଉଛି ବାପାଙ୍କ ଜମି ଆମେ ମ୍ୟୁଟେସନ୍ କରି 3 ଭାଇଙ୍କ ନାଁରେ କଲୁ ଏବଂ ତା'ର ପଟ୍ଟା ଆପ୍ଲାଏ କରିବା ପାଇଁ କରିଛୁ ଯେଉଁଟାକି କେସ୍ ନମ୍ବର ହେଉଛି 1858/2010 1859/2010 ଏବଂ 1861/2010 ଏଇ କେସ୍କୁ ନେଇ ପଟ୍ଟା ପାଇବା ପାଇଁ ମୁଁ ଅନେକବାର ଦୌଡ଼ିଛି ତହସିଲରୁ ସବ୍ କଲେକ୍ଟର ଅଫିସ୍ ସବ୍ କଲେକ୍ଟର ଅଫିସରୁ ତହସିଲ ଏମିତି ବାରମ୍ବାର ଦୌଡ଼ୁଛି ଆପଣ ଦେଖନ୍ତୁ 2010ରୁ ଆଜି ପର୍ଯ୍ୟନ୍ତ ପଟା ବର୍ତ୍ତମାନ ଯେଉଁଟା ଖାସମାଲ ଆମର ଥିଲା କଟାର 1973 ଖାସମାଲ ଆମର ପଟାର ମିଆଦ ଥିଲା 1973 ପର୍ଯ୍ୟନ୍ତ 1973 ସରିଗଲାଣି ଓଡ଼ିଶାର ଗୌରବମୟ ଗାଥାକୁ ନେଇ ଆସୁଛି ନୂଆ ଓଡ଼ିଆ ଫିଲ୍ମ ମହର୍ଷି ବୀର ଜୟରାଜଗୁରୁଙ୍କୁ ନେଇ ନିର୍ମାଣ ହୋଇଛି ଚଳଚ୍ଚିତ୍ର ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବେ ଚନ୍ଦନ ଓ ସୀତମ୍ ଶାନ୍ତ ଥିଲେ ସୃଷ୍ଟି ଶାନ୍ତ ଥରେ ହୁଙ୍କାର ନାଦ ଦେଲେ ଏ ପୃଥିବୀ ଥରେ ଓଡ଼ିଶାର ଗୌରବମୟ ଗାଥାକୁ ନେଇ ଆସୁଛି ନୂଆ ଓଡ଼ିଆ ଫିଲ୍ମ ମହର୍ଷି ବୀର ଜୟରାଜଗୁରୁଙ୍କୁ ନେଇ ନିର୍ମାଣ ହୋଇଛି ଫିଲ୍ମ ମହର୍ଷି ଯେଉଁଥିରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଅଭିନେତା ଚନ୍ଦନ ରମାକାଙ୍କର ପ୍ରଯୋଜିତ ଏ ଫିଲ୍ମରେ ଚନ୍ଦନଙ୍କୁ ଦେଖିବାକୁ ମିଳିବ ଡିଫରେଣ୍ଟ ଲୁକ୍ରେ ଜୟରାଜଗୁରୁଙ୍କ ଭୂମିକାକୁ ଜୀବନ୍ତ କରିବା ପାଇଁ ବେଶ ପରିଶ୍ରମ ବି କରିଛନ୍ତି ଚନ୍ଦନ ଯେପର୍ଯ୍ୟନ୍ତ ଏ ମାଟିରେ ଜଗନ୍ନାଥ ଅଛନ୍ତି ସେ ପର୍ଯ୍ୟନ୍ତ ଏ ମାଟିରେ ତମ ଭଳି ବିରଙ୍ଗୀ ମାନେ କିଛି କରିପାରିବେନି ଓଡ଼ିଆ ପାଇକଙ୍କ ଇଂରେଜ ବିରୋଧରେ ଲଢେଇକୁ ଦର୍ଶାଯାଇଛି ଏହି ଫିଲ୍ମରେ ଯୋଉ ମାଟିରେ ନାରୀକୁ ଦେବୀର ସମ୍ମାନ ଦିଆଯାଏ ସେହି ମାଟିର ଦାୟିତ୍ୱ ନେବାକୁ ତମେ ସାହସ କଲ କେମିତି ଗ୍ରାଫିକ୍ସର ବି ଭରପୁର ବ୍ୟବହାର କରାଯାଇଛି ଫିଲ୍ମରେ ଚନ୍ଦନଙ୍କ ସହିତ ଅଭିନେତା ଶ୍ରୀତମ ଦାସଙ୍କୁ ବି ଦେଖିବାକୁ ମିଳିବ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ
मो पाखरे राजा भगवान रो अर्थ किछि नाही मु चाहे मुद्रा मुद्रा केवल मुद्रा। फिल्म रो निर्देशन देछथि प्रदीप साहू, संगीत निर्देशन देछथि मळे मित्र। अगस्त 4 तारीख रे रिलीज हेबो ए फिल्म महर्षि। ब्यूरो रिपोर्ट अगस्त। परवर्ती खबर पर नजर पकाइबा। थाईलैंड रे चमकिबे ओडिया पुओ। जुलाई 26 रो 30 जाय थाईलैंड रो पटाया शहर रे अनुष्ठित हेबाकु जाउछि आईएसटीएफए वर्ल्ड टूर सब टेनिस चैंपियनशिप 2023 रे प्रतिनिधि करिबे अंशुमान बाबू। एथिरे भल प्रदर्शन करबा सह मेडल जितिबा लक्ष्य रे अंशुमान। अंशुमान को मिशन पटाया। जुलाई 26 रु 30 जाए थाईलैंड रे पटाया शहर रे अनुसूचित हेबाकु थिबा आईएसटीएफ वर्ल्ड टूर सब टेनिस चैंपियनशिप 2023 रे भारत को प्रतिनिधित्व करिवे अंशुमान बाबू। भुवनेश्वर भेंकटेश्वर इंग्लिश मीडियम स्कूल ले पढ़ुथिबा अंशुमान एही प्रतियोगिता रो 18 वर्ष रु कम वर्ग रे देश को प्रतिनिधित्व करिवे। पूर्वरु विभिन्न जातीय स्तरीय प्रतियोगिता रे सफलता हासिल करथिबा अंशुमान एही प्रतियोगिता रे मेडल जीती एशियन गेम पई हेबाकु थिबा कैंप रे निजर स्थान पक्का करबाकु प्रयास आरंभ करछथिनी। जूनियर नेशनल पई सिलेक्ट हेतिली तापर एही वर्ष आमो केटी ग्लोबल रेतला सीनियर नेशनल तो सेही दीटा रे मु भलो परफॉर्म करथिली तो सेथुर मोर सिलेक्शन हेछि इंटरनेशनल आईएसटीएफ इंटरनेशनल वर्ल्ड सॉफ्ट टेनिस चैंपियनशिप 2023 पटाया थाईलैंड रे। मैं एठू ओडिसा रु अंडर 18 कैटेगरी रिप्रेजेंट करिवि इंडिया को। कोच मोहम्मद आजम को तत्वावधान रे दैनिक अभ्यास आरंभ जारी रखिछंती अंशुमान। स्कूल कर्तृपक्ष अंशुमान को एही सफलता रे खुशी व्यक्त करबा सह थाईलैंड रे सफलता हासिल करी राज्य तथा देश पई गौरव आनिबाकु शुभेच्छा दैछंती। अंशुमान बाबू जे हम स्कूल पढ़ुछंती पिला से बहुत उन्नति करंतु सॉफ्ट टेनिस बहुत भल भाव से खेलुचंती बहुत भल प्रैक्टिस करुचंती जेतु से नेशनल खेलुचंती मु प्रार्थना करुची जे कि से इंटरनेशनल खेलिकी गोल्ड मेडल पांतु। ए टेनिस कोर्ट करिके रेगुलर से प्रैक्टिस करे तापर 2022 मसीह जत मु आसीले सिलेक्शन ट्रायल में डाकिली से जूनियर नेशनल रे भल नकल रे से भल खेलिथले ऑल इंडिया रे 26टा राज्य खेलुचंती सॉफ्ट टेनिस बहुत टफ कंपटीशन सेठी भी से भल टीम संगे जीती देबे आज भारतीय टीम रे से शामिल हे पई हम बहुत ओडिसा सेक्रेटरी कोच हिसाब रे बहुत गर्वित आ या पई मु बर्तन सैम मिटाली को धन्यवाद देबी। तो वी आर प्राउड कि हम अंशुमान के साथ एक लॉन्ग टर्म एसोसिएशन करेंगे एंड वी आल्सो लुकिंग फॉरवर्ड कि हम ऐसे ही सेम काइंड ऑफ पीपल दोज हु आर बीइंग मोटिवेटिंग और जो स्पोर्ट्स में करना चाहते हैं तो हम उनको सपोर्ट करते रहेंगे लॉन्ग टर्म में। प्रथमे टेनिस खेलुतबा अंशुमान एबे सॉफ्ट टेनिस रे निजरो करियर करबाकु प्रयास जारी रखछंती। अंतरजातीय प्रतियोगिता रे सफलता हासिल करी देश पई अंतरजातीय मेडल जितिबा तांकर लक्ष्य। भुवनेश्वर कैमरा पर्सन देवेंद्रक सह सुशांत साहू को रिपोर्ट अर्गस न्यूज। समय सर इच्छी बुलेटिन को इच्छी रखुछु। नमस्कार। असोसिएट